ଦେଖନ୍ତୁ, ଆପଣମାନେ ଜାଣିଥିବେ, ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଲୋକଙ୍କ ସରକାର ଉପରେ ଯେଉଁ ଦଳମାନେ ଲାଞ୍ଛନା ଲଗେଇଥିଲେ, ଯେଉଁମାନେ କହୁଥିଲେ ଯେ ଏଇ ସରକାର ଲୋକଙ୍କ ସରକାର ନୁହଁ, ଏଇ ନାରୀ ଜାତି ପ୍ରତି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛନ୍ତି, କିନ୍ତୁ ତାଙ୍କର ଯେତେବେଳେ ନେତା, ଗୋଟିଏ ଦଳର ଛାତ୍ର ସଭାପତି ଏବଂ ଆଉ ଗୋଟେ ବରିଷ୍ଠ ନେତା ତଥା ବିଜେଡ଼ିର କର୍ପୋରେଟର ମାନେ ଯେତେବେଳେ ଆରେଷ୍ଟ ହେଉଛନ୍ତି, ବଳାତ୍କାରୀ ମାନେ ଯେତେବେଳେ ଆରେଷ୍ଟ ହେଉଛନ୍ତି, ସେତେବେଳେ ତାଙ୍କର ଯେଉଁ ପାରିବା ପଣିଆ ଆଜି ପଦାରେ ପ୍ରକାଶ ପାଇଛି। ଏଇ ସରକାର ତ୍ୱରିତ ଆକ୍ସନ୍ ଫଳରେ ସେମାନଙ୍କର ନେତାମାନଙ୍କର ଯେତେବେଳେ କଳା କାରନାମା ଭଣ୍ଡା ଫୁଟି ଯାଇଛି, ସେତେବେଳେ କେଉଁଠି ନା କେଉଁଠି ତାଙ୍କ ମନରେ ବି ପ୍ରଶ୍ନ ଆସିଛି ଯେ ଦୁଇ ଜଣ ଯାକ ଦଳ କେବଳ ବଳାତ୍କାରୀମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି। ଏହି କ୍ରମରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ରହ୍ମପୁରଠାରେ କୁଶପୁତ୍ତଳିକା ଦାହ କରାହେଇଥିଲା। ଆମର ଇତିହାସ ସାକ୍ଷୀ ଅଛି ଯେ ରାଜ୍ୟରେ ଯେତେବେଳେ କଂଗ୍ରେସ ସରକାର ଥିଲା ଏବଂ ବିଜେଡ଼ି ବି ସରକାରରେ ଥିଲା, ଏ ଦୁଇଟି ଯାକ ସରକାରର ପତନ ନାରୀ ନିର୍ଯାତନା, ନାରୀ ସମାଜକୁ ଅସମ୍ମାନ କରିବା ଫଳରେ ହେଇଛି। ଆମେ ସମସ୍ତେ ଏଇଟାକୁ କେବେ ବି ଭୁଲି ନାହାନ୍ତି ଓଡ଼ିଶାବାସୀ। ଏବଂ ଆଜି ମଧ୍ୟ ଏଇ କଳଙ୍କାରୀ ଦଳମାନଙ୍କର ସେଇ ଚରିତ୍ର ସାଧାରଣ ଜନତା ଆଗରେ ପର୍ଦ୍ଦାଫାଶ ହେଉଛି। ଆମେ ଯୁବ କଂଗ୍ରେସର ନେତୃତ୍ୱ ନେଉଥିବା ତାଙ୍କର ଛାତ୍ର ନେତାର ଚାରିତ୍ରିକ ଗୁଣକୁ ଆଜି ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଭୁବନେଶ୍ୱର କର୍ପୋରେସନରେ କର୍ପୋରେଟର ହୋଇଥିବା ଯାହାକୁ ତାଙ୍କେ ବରିଷ୍ଠ ନେତା କହୁଥିଲେ, ତାର ଅବସ୍ଥା ମଧ୍ୟ ଆଜି ଯେଉଁ ପ୍ରକାର ବଳାତ୍କାରର କଥା ଆସୁଛି, ସେ କଥାକୁ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଓଡ଼ିଶାବାସୀ ଏ ଦୁଇଟି ଦଳକୁ କେବେ ଭୁଲିବେ ନାହିଁ। ଆଉ ସବୁବେଳେ ନାରୀ ଜାତିକୁ ଅସମ୍ମାନ କରିବାରେ ଦୁଇଟି ଦଳର ଭୂମିକା ଓ ଓଡ଼ିଶାକୁ ସର୍ବଭାରତୀୟ ସ୍ତରରେ ଏକ ତଳ ସ୍ତରରେ ରଖିବାରେ ଏ ଦୁଇଟି ଦଳର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି। ଏବଂ ଆଜି ସେଇଥିପାଇଁ ଭାରତୀୟ ଜନତା ପାର୍ଟି ତାର ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ସମସ୍ତ ନେତୃତ୍ୱ ଆର ଏକ ପ୍ରତିତ୍ୱାତ୍ମକ ପ୍ରତିବାଦ କରିବା ପାଇଁ ଏଇଠି ଏକାଠି ହେଇଥିଲେ ଏବଂ ସେଇ ନେତୃତ୍ୱମାନଙ୍କର କୁଶପତ୍ରିକା ଦାହ କରିକିରି ଆମେ ଆମର ବିରୋଧ ପ୍ରଦର୍ଶନ କରିଛୁ।